ଆସନ୍ତା ନିର୍ବାଚନରେ ରାଜ୍ୟର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ସମେତ 13 ଜିଲ୍ଲାର ସାଂସଦୀୟ କ୍ଷେତ୍ର ଓ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଦେବ ନୂତନ ଆଞ୍ଚଳିକ ଦଳ ଉତ୍କଳ ସମାଜ ଏବଂ ଢେଙ୍କାନାଳ ଲୋକସଭା ଆସନରୁ ପ୍ରାର୍ଥୀ ହେବେ ସମାଜସେବୀ ମହିଳା ପ୍ରାର୍ଥୀ ସ୍ୱପ୍ନାରାଣୀ ଜେମ୍ସ। ଢେଙ୍କାନାଳ ଲୋକସଭା ଅଧୀନସ୍ଥ 7 ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବି ପ୍ରାର୍ଥୀ ଦିଆଯିବ ବୋଲି ଏହି ଆଞ୍ଚଳିକ ଦଳ ପକ୍ଷରୁ କୁହାଯାଇଛି। ଢେଙ୍କାନାଳ ବଳରାମ ମନ୍ଦିରରେ ଆୟୋଜିତ ଏକ ଦଳୀୟ ବୈଠକରେ ଏଭଳି ଘୋଷଣା କରିଛନ୍ତି ଦଳର ସାଧାରଣ ସମ୍ପାଦକ ଡକ୍ଟର ଭାସ୍କର ଜେନା। ମାନବ ସମ୍ବଳ ବିକାଶ ପାଇଁ ପ୍ରାକୃତିକ ସମ୍ବଳର ସୁବିନିଯୋଗ କରି ସମୃଦ୍ଧିଶାଳୀ ଓଡ଼ିଶା ଗଠନ ଦଳର ମୁଖ୍ୟ ଆଭିମୁଖ୍ୟ ବୋଲି କୁହାଯାଇଛି। ନିର୍ମଳ ଭାବମୂର୍ତ୍ତି ସହ ସାଧାରଣ ଲୋକଙ୍କ ସମସ୍ୟା ସହ ଯୋଡ଼ି ହୋଇ ରହିଥିବା ବ୍ୟକ୍ତିବିଶେଷଙ୍କୁ ଦଳ ପ୍ରାର୍ଥୀ କରିବ। ଦଳ ଅର୍ଥ ଓ କ୍ଷମତା ପାଇଁ ନୁହେଁ, ବରଂ ସମାଜସେବା ଲକ୍ଷ୍ୟ ନେଇ ଆଗକୁ ଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ମୋ ନାଁ ଡକ୍ଟର ଭାସ୍କର ଜେନା, ସାଧାରଣ ସମ୍ପାଦକ ଉତ୍କଳ ସମାଜ। ଏଇ ଯେଉଁ ଆସନ୍ତା ଲୋକସଭା ନିର୍ବାଚନ ହେବ, ଆମର ଭୁବନେଶ୍ୱରରେ ଘୋଷଣା କରାଯାଇଛି ଯେ ଉପକୂଳବର୍ତ୍ତୀ ଇଲାକାର ଢେଙ୍କାନାଳ ସମେତ 13 ଆସନରେ ଆମେ ଲୋକସଭା ପ୍ରାର୍ଥୀ ଦେବୁ। ତା ଛଡ଼ା ତା ଅନ୍ତର୍ଗତ ଯେତେ ସବୁ ରହିଛି ବିଧାନସଭା ସେଥିରେ ମଧ୍ୟ ପ୍ରାର୍ଥୀ ଦିଆଯିବ। ସେଥିପାଇଁ ଢେଙ୍କାନାଳ ଆସନରୁ ଆମର ସ୍ୱପ୍ନାରାଣୀ ଜେମ୍ସଙ୍କୁ, ତାଙ୍କୁ ମେଘା ବୋଲି ସେ ସୁପରିଚିତ ଢେଙ୍କାନାଳ, ସେ ପ୍ରାର୍ଥୀ କରାଯାଇଛି। ତା ଛଡ଼ା ଢେଙ୍କାନାଳ ଆସନ ଅନ୍ତର୍ଗତ ଯେଉଁ 7 ବିଧାନସଭା ସେଥିରେ ମଧ୍ୟ ପ୍ରାର୍ଥୀ ଦିଆଯିବ। ପ୍ରଥମ ଆଭିମୁଖ୍ୟ ହେଲା ଗୋଟେ ସମୃଦ୍ଧଶାଳୀ ଓଡ଼ିଶା ଗଠନ। ଓଡ଼ିଶା ଯେ ମାନବ ସମ୍ବଳରେ ଭର୍ତ୍ତି, ତା ସଙ୍ଗେ ସଙ୍ଗେ ପ୍ରାକୃତିକ ସମ୍ବଳରେ ମଧ୍ୟ ଭର୍ତ୍ତି। ଆମର ମାଟି ତଳେ ପାଣି ଅଛି, ମାଟି ଉପରେ ଜଙ୍ଗଲ ଅଛି, ଉର୍ବର ମୃତ୍ତିକା ରହିଛି, ଚିରସ୍ରୋତା ନଦୀ ରହିଛି, 480 କିଲୋମିଟର ବ୍ୟାପୀ ସମୁଦ୍ରକୂଳ ରହିଛି। କିନ୍ତୁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଦାଦନ ଖଟିବାକୁ ଯାଉଛନ୍ତି। ଆଉ ଦାଦନର ଯେଉଁ କରୁଣ କାହାଣୀ ବିଭିନ୍ନ ସମୟର ପତ୍ରପତ୍ରିକା ଗଣମାଧ୍ୟମରେ ପ୍ରକାଶ ପାଉଛି, ଆପଣ ଜାଣିଥିବେ। ଯାହା ହେଉ, ତେଣୁ ଆମର ପ୍ରଥମ କାମ ହେବ ମାନବ ସମ୍ବଳର ବିକାଶ ପାଇଁ ଆଉ ପ୍ରାକୃତିକ ସମ୍ପଦର ସମ୍ପୂର୍ଣ୍ଣ ବିନିଯୋଗ ପାଇଁ ଆମେ କାମ କରିବୁ। ଆମର ଯେଉଁ ଲୁହାପଥର ବାହାରକୁ ରପ୍ତାନି କରାଯାଉଛି, ଆମେ ରପ୍ତାନି ନ କରିକି କିମ୍ବା ଯେକୌଣସି ଆମର ଖଣିଜ ସମ୍ପଦ ରହିଛି, ସେ ଖଣିଜ ସମ୍ପଦ ଏଇଠି ସେମାନେ କାରଖାନା କରନ୍ତୁ, ଆମର ବିକାଶ ହେଉ, ଆମ ଲୋକମାନେ ନିଯୁକ୍ତି ପାଉ, ସେଥିପାଇଁ ଦେଉ। ଦ୍ୱିତୀୟ କାମ ଯେଉଁ ପ୍ରାର୍ଥୀମାନଙ୍କୁ ଦେବେ, ମାନଦଣ୍ଡ କ'ଣ ରହିବ? ହଁ, ମାନଦଣ୍ଡ ରହିବ, ପ୍ରଥମେ ସେମାନେ ଗୋଟେ ନିର୍ମଳ ଭାବମୂର୍ତ୍ତି ଥିବା ଦରକାର। ତାପରେ ସେମାନେ ସମ୍ବେଦନଶୀଳ ହୋଇଥିବେ, ସମ୍ବେଦନଶୀଳ ହୋଇଥିବେ ସାଧାରଣ ଲୋକଙ୍କ ସହିତ ମିଶିବା ପାଇଁ ବା ସାଧାରଣ ଲୋକ ସମସ୍ୟା ଜଡ଼ିତ ହେବା ପାଇଁ। ତାପରେ ଆମେ ଯେଉଁ ରାଜନୀତି କରୁଛୁ କ୍ଷମତା ଅର୍ଥ ପାଇଁ ନୁହେଁ, ଯଦି ରାଜନୀତିର ଅର୍ଥ ସମାଜସେବା ହୋଇଥାଏ, ସେଇଭଳିଆ ପ୍ରାର୍ଥୀ ଯୁବକ ଯୁବତୀମାନଙ୍କୁ ଆମେ ଚୟନ କରିବୁ। ଦୁର୍ନୀତି ଓ ଶୋଷଣ ବିରୁଦ୍ଧରେ ଲଢ଼େଇ ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ସ୍ୱପ୍ନାରାଣୀ ଜେମ୍ସ। ମୋ ନାଁ ସ୍ୱପ୍ନାରାଣୀ ଜେମ୍ସ, ଡାକନ୍ତି ମୋତେ ମେଘା। ମୁଁ ଗୋଟେ ଲୋକସଭା ପ୍ରାର୍ଥୀ ପାଇଁ ଡିକ୍ଲେୟାର କରାହେଲା ଉତ୍କଳ ସମାଜ ପକ୍ଷରୁ, ତ କେମିତି କ'ଣ ନିର୍ବାଚନକୁ ଆପଣ ଓହ୍ଲେଇବେ, ପ୍ରଥମ କରି ନିର୍ବାଚନରେ ପାଦ ଦେବେ? ଦେଖନ୍ତୁ, ମୁଁ ଏଠି ଆଜ୍ ଅ ସୋସିଆଲ ୱାର୍କର ଆଉ ଆନିମାଲ ଆକ୍ଟିଭିଷ୍ଟ ହିସାବରେ ମୁଁ କାମ କରୁଛି ସୋସିଆଲ ମିଡ଼ିଆରେ ଆଉ ଏଇ ସୋସାଇଟି ଭିତରେ। ସୋ ମୋତେ ପ୍ରାର୍ଥୀ ଭାବରେ ଚୟନ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଉତ୍କଳ ସମାଜକୁ। ଆଉ ମୋର ବି ମୋଟିଭ୍ ରହିଛି, ଏ ଯେଉଁ ଦୁର୍ନୀତି ହେଉଛି, ଯାହା ଶୋଷଣ ହେଉଛି, ତା ବିରୁଦ୍ଧରେ ଠିଆ ହେବା ପାଇଁ। ଆମେ ଆମର ଯେତେ ଜିନିଷ ଅଛି ସେଟାକୁ ଆମେ କେମିତି ଭଲ ଭାବରେ ୟୁଟିଲାଇଜ୍ କରିକି ନିଜ ଓଡ଼ିଶାର ଉନ୍ନତି କରିପାରିବା, ସେଟା ମୁଁ ଚାହୁଁଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।